ନିର୍ଭୟାଙ୍କ ପାଇଁ ବଦଳି ଗଲା ସମ୍ବିଧାନ, ପୁରା ଦେଶ ଚୁପଚାପ। କେଉଁଠି ନା କେଉଁଠି ଆମେ କହିପାରିବା କି 2012ରେ ଯେଉଁ ପ୍ରକାର ଘଟଣା ହୋଇଥିଲା ତା ପାଇଁ ବିଭିନ୍ନ ପ୍ରକାର ଫଣ୍ଡ ଆମର ବନା ହୋଇଥିଲା, ତାକୁ ନିର୍ଭୟା ଫଣ୍ଡ, ଯେଉଁଥିରେ କି ମୁଁ ଆପଣଙ୍କୁ ଥରେ କହିଥିଲି ତ ସମଥିଙ୍ଗ ବହୁତ ଆମାଉଣ୍ଟର ରୁପିଜ ସେଥିରେ ରଖାହୋଇଛି କି ପୁରା ଭାରତରେ ନାରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ବାକି ଯେଉଁ ଛୋଟ ପିଲା ଝିଅ ପିଲାମାନଙ୍କ ପାଇଁ କେମିତି ପୁରା ସୁରକ୍ଷାରେ ରଖାହୋଇପାରିବ, ତାଙ୍କ ପାଇଁ ପୋଲିସ ଷ୍ଟେସନ ହେବ, ତାଙ୍କ ପାଇଁ ବାକି ସ୍ପେଶାଲ କୋର୍ଟ ହେବ, ତାଙ୍କ ପାଇଁ ସ୍ପେଶାଲ କିଛି ଜିନିଷ PCR ବଗେରା ହେବ, କି ଯେଉଁଥିପାଇଁ କି ପୁରା ହିନ୍ଦୁସ୍ତାନର ନାରୀମାନେ କେଉଁଠି ସୁରକ୍ଷା ପାଇପାରିବେ। ଓକେ, ତ ଆ ଦ୍ୱାରା ଏବେ ଯେଉଁ ହେଇଛି କ'ଣ, ଏବେ ନିୟମ ହିଁ ସମ୍ବିଧାନରେ ନିୟମ ହିଁ ଚେଞ୍ଜ ହୋଇଗଲା। ବହୁତ ରେୟାର କେସ୍ରେ, ବହୁତ ରେୟାର କେସ୍ରେ ଯଦି ଆମେ ଦେଖିବା ଭାରତ ସମ୍ବିଧାନର ନିୟମ ଚେଞ୍ଜ କରାଯାଏ କେବଳ ସ୍ପେଶାଲ ଲୋକଙ୍କ ପାଇଁ। ଇନ୍ ଦ ସେନ୍ସ କ'ଣ, ଏଇ କେସ୍ରେ କ'ଣ ହେଇଛି ନା, ପୂର୍ବରୁ ଯେଉଁ ଆମର ଥିଲା ଡେଟ୍ ଥିଲା 1 February, ବଟ୍ ସେଇ ଡେଟ୍ଟା ଚେଞ୍ଜ ହେଲା ପରେ କେଉଁଠି ନା କେଉଁଠି ନିର୍ଭୟା ତାଙ୍କ ମା ମନରେ ବିଲକୁଲ ଅଫସୋସ ଆସିଯାଇଛି କି ସେ ବିଲକୁଲ ଭାଙ୍ଗି ପଡ଼ିଛନ୍ତି, ସାୟଦ ଏ କଥା ଆଉ ହେଇପାରିବ ନାହିଁ, 1 February ଦିନ ଆସିପାରିବ ନାହିଁ। ବଟ୍ କୋର୍ଟ ବି କେଉଁଠି ନା କେଉଁଠି ସରିଯାଇ ନାହିଁ, କାରଣ ଆମେ କହିବା କି ସଣ୍ଡେ ଯେଉଁ ପ୍ରକାର କାମ ଥିଲା କୋର୍ଟ ପାଖରେ, ତ ଜେନେରାଲ ସଣ୍ଡେରେ କ'ଣ ହୁଏ, ମଜା ମସ୍ତି କରାଯାଏ, ଛୁଟି ରଖାଯାଏ ଫ୍ୟାମିଲି ସହିତ। ବଟ୍ ସମ୍ବିଧାନ ଭଳିଆ ଜିନିଷ କିମ୍ବା ସୁପ୍ରିମକୋର୍ଟ ଭଳିଆ ଜିନିଷ, ତ ସଣ୍ଡେରେ ବିଲକୁଲ ଖୋଲା ରହିଲା ଏଇମାନଙ୍କ ପାଇଁ, ନିର୍ଭୟା ଦୋଷୀମାନଙ୍କ ପାଇଁ ବିଲକୁଲ ରାୟ ବି ଶୁଣା ହେଲା। ଦେଖନ୍ତୁ, ଶୁଣାରେ ଆପଣ କହିପାରିବେନି କି 100% ରାୟ ଆସିଯାଇଛି, କାହିଁକି ନା ଯେପର୍ଯ୍ୟନ୍ତ ସେ କୁହାହେଇଛି ନେକ୍ସଟ ଡେଟ୍ ନ ଆସିବ ସେପର୍ଯ୍ୟନ୍ତ କୌଣସି ପ୍ରକାର ଫାଇନାଲ ଡେଟ୍ ହେବ ନାହିଁ। ଯେମିତି 2022 ଥିଲା, 1 February ଥିଲା, ସେଭଳିଆ କୌଣସି ଡେଟ୍ ଫିକ୍ସ ନାହିଁ। ବଟ୍ ହଁ, ୟେସ୍, ଆମେ କହିପାରିବା କାମକୁ ସେତିକି ସିରିୟସ୍ ନେଇକି, ଯେଉଁ ସମ୍ବିଧାନରେ ନିୟମ ଅଛି ସଣ୍ଡେ ଛୁଟି ରହିବ ସୁପ୍ରିମକୋର୍ଟ, ବଟ୍ ସେହିଦିନ କେବଳ ସ୍ପେଶିଆଲ ଏହି କେସ୍ ପାଇଁ ସୁପ୍ରିମକୋର୍ଟ ହିଁ ସବୁ ରବିବାର ଦିନ ପୁରା ଖୋଲା ରହିଲା। ସ୍ପେଶିଆଲ ଏହି କେସ୍ରେ କେମିତି ଶୁଣାଣି ହେବ, ଭିଭିଟଲି ଡିସ୍କସନ ହେବ, ଯାହା ବି ହେଇଯାଇଛି ପୁରୁଣା କଥା ତାକୁ କେମିତି ପ୍ରପର୍ଲି ଆନାଲିସିସ୍ ହେଇକି ଗୋଟେ ଡିସିଜନରେ ପହଞ୍ଚି ପାରିବ, ନିର୍ଭୟା ତାଙ୍କ ମା କେମିତି ପ୍ରପର୍ ତାଙ୍କୁ ସଲ୍ୟୁସନ୍ ମିଳିପାରିବ, ତ ତାରି ଉପରେ କହିପାରିବା ଯେ ସଲ୍ୟୁସନ୍ ବାହାର କରାଗଲା। ବଟ୍ ହଁ, ଡେଟ୍ ଏପର୍ଯ୍ୟନ୍ତ ଫିକ୍ସ ହେଇନାହିଁ। ନିଶ୍ଚିତ ଆମ ଚ୍ୟାନେଲ ଚେଷ୍ଟା କରୁଛି ସବୁବେଳେ ଆପଣଙ୍କୁ ଅପଡେଟ୍ ଆଣିବା ପାଇଁ, ଦେବା ପାଇଁ, ତେଣୁ ଚ୍ୟାନେଲକୁ ଯଦି ସବସ୍କ୍ରିପ୍ସନ୍ କରି ରଖିଥିବେ ନିଶ୍ଚିତ ଆମେ ଅପଡେଟ୍ ବାରମ୍ବାର ନେଇକି ଆସୁଛୁ ଆପଣଙ୍କ ପାଇଁ। ଓକେ, ଯଦି ଭିଡ଼ିଓ ଠିକ୍ ଠାକ୍ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରିପ୍ସନ୍ କରିବାକୁ ପଛେଇବେନି। ରଖୁଛି, ନମସ୍କାର।